ଆଉ ଜୁମ୍ ନେଇ ହବ ନା ଜୟ ଜଗନ୍ନାଥ। ଆଜି ଆମେ ସାଙ୍ଗମାନଙ୍କ ସାଙ୍ଗରେ କ'ଣ ପାଇଁ ସେଟା କହିବି, କିନ୍ତୁ ଆଗକୁ ସେ ଭିଡ଼ିଓରେ। ବର୍ତ୍ତମାନ ସମସ୍ତେ ଆମେ ରୁମ୍ରେ ଆସିକି ବସିଛୁ। ସକାଳୁ ତ ଆସିଲୁ, ଗଲାକାଲି ସନ୍ଧ୍ୟାବେଳୁ ଟ୍ରେନ୍ରେ ବସିଲୁ, ଯୋଉଟା ପୁରୀରୁ ବହୁତ ଭିଡ଼, ଖଚାଖଚ ଭିଡ଼ ଭିତରେ ଆମର ଆଣ୍ଠୁ ଗୋଡ଼ ସବୁ ଦରଜ ହୋଇଯାଇଛି। ତେଣୁ ସକାଳୁ ପହଞ୍ଚିଲା ପରେ ଏବେ ଆମେ ଫ୍ରେଶ୍ ହେଇ ଖାଇ ପିଇକି ବର୍ତ୍ତମାନ ଆମେ ରେଷ୍ଟ ନେଇଛୁ। ତେଣୁ ପ୍ରୋଗ୍ରାମ କାଲି ଅଛି, କାଲି ଦେଖିବା ପ୍ରୋଗ୍ରାମ କେମିତି ହେଉଛି। ତେଣୁ ଏଠି ଭାଇ ଆମର ଆସିଛନ୍ତି କୋଇଡ଼ାରୁ। ଇଏ ଆମର ବନ୍ଧୁ ଜଣେ ଦେଖନ୍ତୁ, ପୁରା ବାବାଜୀକା ବନ୍ଧୁ। ଆଉ ପୁରୁଷୋତ୍ତମ ପଣ୍ଡାପଡ଼ା, ଯେଉଁଟାକି କେଉଁଝର। ଆଉ ଜଣେ ଭୂତନାଥ ଆମର ବାହାରକୁ ଯାଇଛନ୍ତି। ଏମିତି ଆମେ ବସିଛୁ, ଟିକେ ଯିବା, ଟିକେ ଭିଡ଼ିଓ କରିବା, କେମିତି ଲାଗୁଛି ଦେଖିବା। ଆଉ କ'ଣ ଟିକେ ବସିକି ଟିକେ ଭିଡ଼ିଓ କରୁଛୁ ଆଉ କ'ଣ ନା କ'ଣ? କ'ଣ ପୁରୁଷୋତ୍ତମ ଟିକେ ଏମିତି କଥା ହଉଛୁ। ଆଉ କୁଆଡ଼େ କ'ଣ ଯିବୁ? ଏ ତ କଣ୍ଟାବାଞ୍ଜି, ଆଉ ଆପଣମାନେ ଜାଣିଥିବେ କଣ୍ଟାବାଞ୍ଜି କୋଉ ଜିଲ୍ଲାରେ ଯାଉଛି। କଣ୍ଟାବାଞ୍ଜି କିନ୍ତୁ ଗୋଟେ ଜିଲ୍ଲା ନାହିଁ, କିନ୍ତୁ କଣ୍ଟାବାଞ୍ଜି ଏବେ ପ୍ରୟାସ ଚଲେଇଛି ଯେ ନିଜେ କେମିତି ଗୋଟେ ଜିଲ୍ଲା ହବ, କିନ୍ତୁ ଯୋଉଟାକି ହେଇପାରୁନି, ବୋଧହୁଏ ଆଗକୁ ହେଇପାରେ। ତେଣୁ ଇଏ ସବୁ ଆମର ବ୍ୟବସ୍ଥା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ଆମ ଭିଡ଼ିଓ ସଦାସର୍ବଦା ଦେଖୁଥାନ୍ତୁ। ଦୂର ଦୂରାନ୍ତରୁ ଆସୁଥିବା ଭାଇମାନଙ୍କୁ ଏମିତି ମୋ ପାଖରେ ସବୁବେଳେ ଥାଆନ୍ତୁ ଏବଂ ଆନନ୍ଦର ସହିତ ଦିନ ଗୁଡ଼ା କଟୁ। କାଲି ପ୍ରୋଗ୍ରାମ ପରେ ପୁଣି ଆମେ କ'ଣ ଆଗକୁ କ'ଣ ଭିଡ଼ିଓ ହବ, ନିଶ୍ଚିତ ଆମେ ସେ ଭିଡ଼ିଓକୁ ଆପଣମାନଙ୍କ ସାମ୍ନାକୁ ଆଣିବୁ। ରହିଲୁ, ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।